କମ୍ପ୍ଲିଟ୍ ତୁମର ଆଡ଼େ କେନ୍ତା ପାଖର ପାନ୍କେ ତା କରୁଛି ହାନି 10 ମିନିଟ୍ ହେଉଛି ପୁରା ପୁରା ଅନ୍ଧାର କନ୍ଦର ମିନିଟ୍ ପୁରା ପୁରା ଯେନ୍ ଦୁଶୁ ଧୁକୁଛି ଧୁକାବଟି ଦେଖୁଛ କାଁ ଧୁକାବଟି କ'ଣ ଦେଖ ଦେଖିଲେ ପାରୁନି ବୋଲେ ଏଇଟା ହାନି 10 ମିନିଟ୍ ହେଉଛି ପୁରା ଚଢ଼ି ଚଢ଼ ପୁରା ଚଢ଼ିଯାଇଛି ପୁରା ବାଦଲ କେନ୍ତା ଅନ୍ଧାର ଡାକ୍ତି ରହୁଛି ଆଜି ଡ୍ରେସ୍ ପ୍ୟାଣ୍ଟ ଠୁ ଆଣ ବୋଲି ଲାଗୁଛି ଆଜି ଯେତେ ପ୍ୟାଣ୍ଟ ହେବା ପୁରା ଦିନ ଭିତରେ ମାସେର ପାଇଁ ନାଇଁ କି ଦିନେ ଥି ପଡ଼ିବା ବୋଲି ଲାଗୁଛି ଏଇଟା ଦେଖୁଥିବି ଏଇଟା କେନ୍ତା ପାଖରେ ଡାକ୍ତି ରହୁଛି ଏଇଟା ପ୍ୟାନ୍ ଖାସ୍ତେ ଲୁଛେ ପ୍ୟାନ୍ ଗୋଟେ ଗୋଟେ ପଡ଼ିଲାଣ ବି ପୁରା ପ୍ୟାନ୍ ବି ପଡ଼ିଲାଣ ଗୋଟେ ଗୋଟେ ପ୍ୟାନ୍ ବି ପଡ଼ିବ ପଡ଼ିଲାଣ ଏଇଟା ଗୋଟେ ପଡ଼ିଛି ଦେବା ହାତ ବେଲେ ଆଜି ରେସ୍ ପ୍ୟାଣ୍ଟ ହେବ ନା ଯେନ୍ତା ବି ହେବା ଉପରେ ସେ ପ୍ୟାଣ୍ଟ ହେବା କି ମୋର ଏଇଟା 15 ଦିନ ହେଲାଣି ପୁରା ପ୍ୟାନ୍ ଛାଡ଼ି ନଥିଲା ବେଲେ ଅନ୍ଧାର କରୁଛି ବୋଲେ ଉମିଦ କରୁଛି ପ୍ୟାଣ୍ଟ ବନେ ପଡ଼ବା ମାନେ ଧାନ ଚୋର ପୁରା ମରିଗଲ ନ 15 ଦିନ ହେଲା ପ୍ୟାଣ୍ଟ ଛାଡ଼ି ଛୋଟ ଛୋଟ ଧାନ ଯେତେ ଥିଲେ ସବୁ ପୁରା ସାପ ମରିଗଲିନ ବୋଲେ ଉମିଦ ଦେଖି ଯେନ୍ ଟିକା ପଟିଆ ମାନେ ଅଛି ପ୍ୟାଣ୍ଟ ପିନି ହେଇଯିବା ବୋଲେ ଧାନଟା ହେଇଯିବା ବୋଲି ପ୍ୟାଣ୍ଟ ପନେ ତ ମେପ୍ ଉଠୁଛି ଏଇଟା ପ୍ୟାଣ୍ଟଟା ପଡ଼ିବା କି ଏନ୍ତା ଖାଲି ଧୋକା ପବନ ଥି ଉଡ଼େଇକରି ନେଇଯିବା ଘିଡ଼ି ଘାଡ଼ର କଥା ସରିଯିବା ବୋଲି ଲାଗୁଛି ବନେ ଠାସ୍ ବା 3 ଘଣ୍ଟା ପ୍ୟାଣ୍ଟ ବର୍ଷୁ ଯେ ନଲିଆକେ ଫେର୍ ଭିଡ଼ିଓ ବନେଇଯିବା ଆମର ଗାଁରେ ଫେରାଲ ଛୁଆମାନେ ଗୁଡ଼ା ଦେଉଛନ୍ ପୁରା ଫେରାଲ ବେଲେ କିନି ପୁରା ପୁରି ଫେରାଲନ୍ ଏଇଟା ପୁରା 3 ମହିନା ପାଣି ଠୁକ୍ରା ହେ 2-3 ସାଲ ଏସେ ପାଣି ଠୁକ୍ତା ରହେ ତ ଆମର ଧାନ ସରସରା ସବୁ ହୁଲାକେ ଭାଗ ଯାଏଗା ହେ କି ନି ପାଣି ତ ନିକଲ ରହେ ନା ବାଡ଼ି ଗୋଟେ ଦେବ ଦେଖୁଛ କାଁ ଏଇଟା ପୁରା ଝଡ଼ି ରୂପରେ ଝଡ଼ିଏ ରେ ଆଉ ସେଇଟା ହଉଛି ରାମରଡ଼ି ଚାଲ ତେଲ କେତେ ରେସୁ ପ୍ୟାନ୍ ବଢ଼ୁଛି ନା ବୋ ଯା ତ ଭିଜୁ ଯା ଘାଏ ପୁରା ରେସ୍ ପ୍ୟାନ୍ ନା ପୁରା ଠଗେଇ ଉସିନ୍ ଠଗେଇ ପ୍ୟାନ୍ ଥି ଏଥିରେ ସବୁ ଗର୍ଜୁଛେ ବି ଦେ